ଜଗନ୍ନାଥ ଆସିନାହାନ୍ତି। ଆଗ ରଥ ଏକାଥରେ ଭିଡ଼ ସିଏ ବି ରହି ରହି ଯାଇଛି ନା ଆଉ। ଆରେ ତମେ ଯେତିକି ସମୟ ଖାଇଲ ସେତିକି ସମୟ ରଥ ଟଣା ଆରମ୍ଭ ହେଇକି ଶେଷ ଯାଇଥିଲା। ଆଗରେ ଠିଆ ହବ। ହଁ ବଡ଼ ଭାଇ ତାଙ୍କର ହଁ ବଡ଼ ଭାଇ ସଦାବେଳେ ଆଗେ ଢେଙ୍କାନାଳ ରଥ ଟଣା ହେଲାଣି। ବଣା ହେଲାଣି। ପୁରୀ ବଡ଼ ଦାଣ୍ଡ କେହି ବି ଭିଡ଼ିଓ ଛାଡ଼ିଲେ ନା କ'ଣ? କେହି ଭିଡ଼ିଓ ଛାଡ଼ିଲେ କ'ଣ ଏଇଗୁରା ଏଇଟା ଏଡ଼ିଟିଂ କରିବା ବହେ କାମ ଅଛି। ବହେନୁ ସୁଟିଂ ହେଉଛି ବହେ କାମ ଅଛି। ରାତି ଯାକ କାମ କଲେ ଯାଇକି ଛାଡ଼ିବି। କ'ଣ ଭାବୁଛୁ ବହେ ଲୋକ ପୁରୀ ନାଇଁ ରେ? ପ୍ରବଳ ଲୋକ ବହେ ଲୋକ ନାହିଁ। ଗଲା ତ ଅଜା ହେଇଛି ସୁଟିଂ କରି କରି ଆଉଛି। ଆହୁରି ଦିଟା ରଥ ଠିଆ ହେଇଯିବ। ଆମର ଏଠି ଫୋନ୍ କାମ କରୁନି ଏ କାମ ଫା କାମ କରୁଛି ହେଲା। ତୁ ଏଇଠି ଠିଆ ଆମ ହିଆଡ଼େ ଗଲେ ନୁହଁ ହେଲା ଟାଣି ଆଣୁଥିଲା। ଟାଣି ନା ଲୋକ ସବୁ ଇଆଡ଼େ ପଳେଇଲେ ଆମେ ଦେଖିବା ଯିବା ଦେଖିବା ଜଗାକୁ। ନା ରେ ପୁଅ ଦେବତା ରଥ ଏଠି ଗୋଟେ ଟଣା ହେଇକି ରହିଯାଇଛି। ତାପରେ ଜଗନ୍ନାଥ ରଥ ଆସିବ ସେଇ ଘରୁ ସେଇଠି ଜଗନ୍ନାଥ ରଥ ଟଣା ଆରମ୍ଭ ହେବ ଆଉ କିଛି ସମୟ ପରେ। ଜଗତରନାଥ ଜଗନ୍ନାଥ ରଥାଡୁର ବଡ଼ ଦିଅଁ ଅନନ୍ତ କୋଟି କରୁଣା ଠାକୁର ଭଗବାନ ନାୟକ ରାଜାଦି ରାଜେଶ୍ୱର ଆଜି ପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ନବଦିନାତ୍ମକ ଯାତ୍ରା ଆଜି ହେଉଛି ବାହୁଡ଼ା ଯାତ୍ରା। ଲକ୍ଷ୍ମୀକାନ୍ତ କମଳାୟନ ଜଲ୍ଦିଆ ହଁ ଆମେ ମଝିରେ ବସିବୁ। ପୁରୀ ଶିବ ମନ୍ଦିରର ସୁଭଦ୍ରା ମାଙ୍କର ସୂଚନା ହେଉଛି ମା ଏଠି ବସିଛନ୍ତି ଭିତରେ। ଅଣ୍ଡା ପିଲାରେ କରିବା ଅଣ୍ଡା ପିଲାଙ୍କର କ'ଣ ଯାଉଛି ବହିଛନ୍ତି। City.
ରଥ ଏକର ହଉଛି ଦେଖୁଛୁ ସବୁ ରଥ ଏକର ଗଲା ରଥ ଇଆଡେ ସିଧା ହଉଛି ହେଲା ହଁ ଖାଇଲା ଭଳିଆ अरे ये पांडन होगी मिनरल वाटरटा ଆମେ ଯୋଉଟା ପିଇଲେ ଭଲ ଲାଗିଲା ଏଇଟା ସିଆଡ଼ୁ କିଣା ହେଇକି ଆସୁଛି ଆପଣ କିଣିକି ଆଣୁନି ଡୋଲି ଥୁଆ ହେଇଛି ଦାନ ଦକ୍ଷିଣା ହାଁ କ'ଣ ତାଙ୍କର ନୀତିକାନ୍ତି ଥିବ ରଥ ଯାଉ ବାରି ଘୋଡ଼ା ପାଖରେ ଠିଆ ହେଇଛି ଆଉ ଆରେ ଲାଇଟ୍ କ'ଣ ରାତିରେ ବୁଲୁଛି ହାଁ ରାତି ହେଲେ ବୁଲିବ